ସକାଳୁ ସକାଳୁ ଆମକୁ ବାହାରି ଯିବାକେ ପଡ଼ଲା ଭେଉଁରିଆ ଛକ୍ ଯେନ୍ଟାକି ଘଡ଼ି ଛକ୍ ନାଁରେ ଯାହାକି ସେଟା ପରିଚିତ ଅଛି। ଇଟା ଆମେ ବାହାରୁଛୁଁ ଇଟା ଗୁଟେ ଚନ୍ଦରପୁର ଟ୍ରିପ୍ ପିକନିକ୍ ଯାଉଛୁଁ ଇଟା ଆମର୍ ବନଗତ ପରିବାର ତରଫରୁ ଆମର୍ ସମର୍ ଫ୍ୟାମିଲି ପିକନିକ୍ ଯାଉଛୁଁ 70 ବର୍ଷ ଏଟା ଲାଗିଛେ। ଇଟା ହଉଛେ ଆମର୍ ଟିକେଟ୍ ମୁଇଁ 106 ନମ୍ବର ଟିକଟ୍ ପାଇଥିଲି ବସ୍ ଟିକେଟ୍ ଯେ ମାସ ବନଗତ ତରଫରୁ ଇଟା ପଲେଇ ଆଇଲୁନ ଆମେ ଇହାଦେ ଚନ୍ଦରପୁରରେ ବହୁତ ଭିଡ଼। ଇଟା ତ ବସ୍ ମାନେ ଲାଗିଛେ ଆଜ ଆସନ୍ ସ୍କୁଲ ପିଲାମାନେ ବି ଯାଇଛନ୍ ଭୋଜି କରି ଯେନ୍କେ ପିକନିକ୍ ସ୍ପଟ୍ ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଅଛେ। ତାପରେ ଏଟା ପ୍ରିୟଙ୍କା ବସ୍ ଧୀରେ ଧୀରେ କରି ଉତରୁଛେ ଆଉ ସିଆଡ଼େ ଗୋଟେ ବନ୍ଦେ ପୁରୁଷୋତ୍ତମ ବସ୍ ବୋଲି ବି ଗୋଟେ ଆସୁଛେ। ହେଟା ବହୁତ ଭିଡ଼ ହେଇଯାଇଥିଲେ ଇ ଦିନେ ଇଟା ପିକନିକ୍ ସ୍ପଟ୍ର ଦିନେ ବହୁତ ଏନ୍ଜୟ ବି ଲାଗ୍ଲା। ସବୁ ବୁନକର ମାନେ ଯାଇଥିଲୁ ପିକନିକ୍ କରି ମୁଇଁ ନି ବୁନବାର୍ ହେଲା ମୋର୍ ଭାଇର ତାକର ଟିକଟ୍ରେ ମୁଇଁ ଯାଇଥିଲି। ଇଟା ଭେଲ୍ ବାଟେ ଛେଁକବେ କାଁ ବୋଲି ରିଜର୍ଭ ବସ୍ ଅଛେ ହେଟା କି ଲିଫ୍ଟ ମାଗିରି ଯିବେ। ଇଟା ଇହାଦେ ଯେତେବେଲେ ପହଲା ସକାଳୁ ନାସ୍ତା କରୁଛୁଁ ଇଟା ଅକ୍ଷୟ ବାବୁ ତ ଲଗି ପଗିରି ଖେଇ ଦଉଛେ। ଇଟା ଫେର୍ ଦାଦା ସୁଶୀଲ ଦାଦା ବି ଖେଇ ଦଉଛେ ଲାଗି ପାଇକରି ଖେଇ ଦଉଛେ। ଇଟା ମୋର୍ ପଟନିକର ମୁନି ଭିଡ଼ିଓ ବନା ବୋଲି ଅକ୍ଷୟ ତ ମୋର୍ ଗାଡ଼ି ପିଇ ଦଉଛେ ନ ପୁଲୁ ତାପରେ ହେଟା ଇହାଦେ ମତେ ବି ସୁଟିଂ କଲା। ଟିକେ ଗଲା ମତେ ସୁଟିଂ କରବୁ ମୁଇଁ ତତେ ସୁଟିଂ କରସିଁ ଏନ୍ତା କହେଲା ସୁଟିଂ କରସିଁ। ଇଟା ହେଉଛେ ସେ ମହାନଦୀ ବ୍ରିଜ୍ ଯେନ୍ ବ୍ରିଜ୍ କି ହଲ୍ସି ତାମାନେ ଆମର୍ ବହୁତ ସ୍ପ୍ରିଙ୍ଗ ଟାଇପ୍ର ତାମାନେ ଲାଗିଛେ ଇନୁ। ମହାନଦୀ ବ୍ରିଜ୍ ଇଟା ବୋଲ୍ସନ୍ ସ୍ପ୍ରିଙ୍ଗ ଆଗଲି ଇଂରେଜ ମାନେ ବନେଇଥିଲେ ଉପରେ ଏଟା ଗୋଟେ ଜାହାଜଟେ ଡଙ୍ଗାଟେ ଯାଉଛେ। ହେଟା ପହଲା ଆମେ ଇଆଡ଼େ ଦୁଇଟା ବ୍ରିଜ୍ ଅଛେ ଗୋଟେ ଇଆଡ଼େ ନାଥଲ ଦେଇ ଅଛେ ଆଉ ସିଆଡ଼କେ ଗଲେ ଚନ୍ଦ୍ରହାସିନୀ ଅଛେ। ଇଟା ପରେ ଆମେ ନାଥଲ ଦେଇ ନିକେ ଯିଆସୁଁ ଇଟା ଦେଖ୍ସୁଁ ବାଟେ ହଦେକ ମାଲ ଇଟା ଅଛେ ଚଷମା ମାନେ ଲାଗିଛେ ଚଷମା ଘଡ଼ି ଇଟା ସବୁ ବହୁତ ପ୍ରକାର ଜିନିଷ ମାନେ ଅଛେ। ଇଟା ସବୁ ହଦେକ ମାଲ ଯେନ୍ଟା ନେଲେ ଇଟା ନାଥଲ ଦେଇ ମନ୍ଦିର ଇଟା ସବୁ ଇଟା ଯାଇଛୁଁ ଆମେ ଇଟା ନାଥଲ ଦେଇ ମା ଇନୁ ପୂଜା କରିକରି ବାହାରଲୁ। ଇଟା ଇହାଦେ ସେଲ୍ଫି ଗୁଟେ ହେଇଦେଲୁ ଓମ୍ ବାବୁ ତ ଆଗେ ମୁଜି ଦେଇଛନ୍ ତାପରେ ଇଟା ସୁଶୀଲ ଦାଦା ଫଟୋ ଉଠେଇ ଦେସନ୍ ଓ ଇନୁ ଭିଡ଼ିଓ ସରି ଯାଏସି।